ସକାଳ ଉଠିବା ସାଙ୍ଗେ ଯଦି ତୁମର ପ୍ରଥମ ଚିନ୍ତା ଧନ୍ୟବାଦ ହୁଏ ତାହେଲେ ବୁଝିଯାଅ ଆଜି ତୁମର ଦିନ ଚମତ୍କାରୀ ହେବ। ଏହା କେବଳ ମୋଟିଭେସନାଲ ଡାୟଲଗ ନୁହେଁ, ଏହା ହେଉଛି ୟୁନିଭର୍ସାଲ ଲ। ୟୁନିଭର୍ସ ସେହି ଲୋକଙ୍କୁ ଅଧିକା ଦେଇଥାଏ ଯିଏ ଅଲରେଡି ନିଜର ବ୍ଲେସିଂସକୁ ଫିଲ୍ କରନ୍ତି। ଆଜିଠାରୁ ପ୍ରତ୍ୟେକ ସକାଳ 15 ମିନିଟ୍ ଏହି ଗ୍ରାଟିଟ୍ୟୁଡ ଆଫର୍ମେସନ ଶୁଣନ୍ତୁ ଏବଂ ଦେଖନ୍ତୁ କେମିତି ତୁମର ଥିଙ୍କିଂ, ତୁମର ଦିନ, ତୁମର ଡେଷ୍ଟିନି ଧୀରେ ଧୀରେ ଚେଞ୍ଜ ହେବ। ଏହି ୱାର୍ଡସ୍ କେବଳ ସେଣ୍ଟେନ୍ସ ନୁହେଁ, ଏହା ତୁମର ଭାଗ୍ୟକୁ ରିପ୍ରୋଗ୍ରାମ କରିବାର କୋଡ୍। ଯଦି ତୁମେ ଏହାକୁ 21 ଦିନ ଲଗାତାର ଶୁଣିବ ତାହେଲେ ତୁମର ଲାଇଫରେ ମ୍ୟାନିଫେଷ୍ଟ ହେବା ଆରମ୍ଭ କରିବ ସେହି ସବୁ ଜିନିଷ ଯାହା ତୁମେ କେବଳ ଚାହୁଁଥିଲ। ଗ୍ରାଟିଟ୍ୟୁଡର ସାଇନ୍ସ। ସକାଳରେ ଧନ୍ୟବାଦ କହିବା ଏହା କେବଳ ହ୍ୟାବିଟ୍ ନୁହେଁ, ଏହା ହେଉଛି ପାୱାରଫୁଲ ମେଣ୍ଟାଲ ପ୍ରୋସେସ୍। ନ୍ୟୁରୋସାଇନ୍ସ ଅନୁସାରେ ଯେତେବେଳେ ଆମେ ହାର୍ଟରୁ ଗ୍ରାଟିଟ୍ୟୁଡ ଏକ୍ସପ୍ରେସ୍ କରୁ ଆମର ବ୍ରେନ୍ ଡୋପାମାଇନ୍ ଏବଂ ସେରୋଟୋନିନ୍ ରିଲିଜ୍ କରେ। ଏହି କେମିକାଲ୍ସ ହ୍ୟାପିନେସ୍, ପିସ୍, କନଫିଡେନ୍ସ ଆଣିଥାଏ। ରେଗୁଲାର ପ୍ରାକ୍ଟିସ୍ କରିଲେ ତୁମର ବ୍ରେନ୍ର ନ୍ୟୁରାଲ ପାଥୱେଜ୍ ଚେଞ୍ଜ ହେବ। ତୁମର ସବକନସିୟସ୍ ମାଇଣ୍ଡରେ ନୂଆ ବିଲିଫ୍ କ୍ରିଏଟ୍ ହେବ। ମୁଁ ବ୍ଲେସ୍ଡ ଅଛି, ମୁଁ ଗ୍ରେଟଫୁଲ୍ ଅଛି, ମୁଁ ସେଫ୍ ଏବଂ ସପୋର୍ଟେଡ୍ ଅଛି। ବ୍ରହ୍ମ ମୁହୂର୍ତ୍ତର ପାୱାର। ସକାଳ 3 ଘଣ୍ଟା 30 ମିନିଟ୍ରୁ 5 ଘଣ୍ଟା 30 ମିନିଟ୍ ସମୟ ଏହାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ମାଇଣ୍ଡ କାମ୍ ଥାଏ, ସବକନସିୟସ୍ ଆକ୍ଟିଭ ଥାଏ। ଯାହା ତୁମେ ଚିନ୍ତା କରିବ ସେ ଡାଇରେକ୍ଟ ତୁମର ମାଇଣ୍ଡରେ ଡିପ୍ ଇମ୍ପ୍ରିଣ୍ଟ ହେବ। 3 ୟୁନିଭର୍ସାଲ ରୁଲ୍ସ। 1. ଲ ଅଫ୍ ରେଜୋନେନ୍ସ। ତୁମେ ଯାହା ଫିଲ୍ କରୁଛ ସେ ଏନର୍ଜି ୟୁନିଭର୍ସକୁ ଯାଉଛି। ଗ୍ରାଟିଟ୍ୟୁଡ ଇକ୍ୱାଲ୍ସ ଟୁ ହାଇ ଫ୍ରିକ୍ୱେନ୍ସି। 2. ଲ ଅଫ୍ ଭାଇବ୍ରେସନ୍। ସବୁ କିଛି ଏନର୍ଜି ଅଟେ। ଥ୍ୟାଙ୍କ ୟୁ ୟୁନିଭର୍ସ ରିପିଟ୍ କରିଲେ ତୁମେ ଆବଣ୍ଡାନ୍ସ ଆଟ୍ରାକ୍ଟ କରୁଛ। 3. ଲ ଅଫ୍ ଏଜମ୍ପସନ୍। ତୁମେ ଯାହା ବିଲିଭ୍ କରୁଛ ସେ ରିଆଲିଟି ହେଇଯାଏ। ପାୱାରଫୁଲ ମର୍ଣ୍ଣିଂ ଆଫର୍ମେସନ୍ସ। ମୁଁ ପ୍ରତ୍ୟେକ ସକାଳ ୟୁନିଭର୍ସକୁ ଧନ୍ୟବାଦ ଦଉଛି। ମୁଁ ଯାହା ସବୁ ପାଇଛି ସେ ମୋର ଆବଣ୍ଡାନ୍ସର ସାଇନ୍। ମୁଁ ପ୍ରତ୍ୟେକ ବ୍ରେଥ୍ ପାଇଁ ଗ୍ରେଟଫୁଲ୍। ୟୁନିଭର୍ସ ମୋର ଫେଭରରେ ୱାର୍କ କରୁଛି। ମୁଁ ପିସ୍, ଏନର୍ଜି ଏବଂ ହ୍ୟାପିନେସ୍ ଫିଲ୍ କରୁଛି। ମୋର ଲାଇଫ୍ର ସବୁ ଇଭେଣ୍ଟ ମୋତେ ସକ୍ସେସ୍ ଦିଗରେ ନେଉଛି। ମୁଁ ମୋର ବଡି, ମାଇଣ୍ଡ ଏବଂ ସୋଲ୍ ପାଇଁ ଗ୍ରେଟଫୁଲ୍। ୟୁନିଭର୍ସ ମୋତେ ଗାଇଡ୍ କରୁଛି ଲଭ୍ ଏବଂ ଲାଇଟ୍ ଦିଗରେ। ମୁଁ ଲିମିଟଲେସ୍ ଅପରଚ୍ୟୁନିଟିଜ୍ ଆଟ୍ରାକ୍ଟ କରୁଛି। ମୋର ଫ୍ରିକ୍ୱେନ୍ସି ଏବେ ଆବଣ୍ଡାନ୍ସ ସହ ଅଛି। ଏବେ ଆପଣ ଆଖି ବନ୍ଦ କରନ୍ତୁ, ଡିପ୍ ବ୍ରେଥ୍ ନିଅ ଏବଂ ମନରେ କୁହ ଥ୍ୟାଙ୍କ ୟୁ ୟୁନିଭର୍ସ, ଥ୍ୟାଙ୍କ ୟୁ ଲାଇଫ୍, ଥ୍ୟାଙ୍କ ୟୁ ମି। ଫିଲ୍ କର ତୁମର ୱାର୍ଡସ୍ ଲାଇଟ୍ ହେଇ ୟୁନିଭର୍ସକୁ ଯାଉଛି। ୟୁନିଭର୍ସ ତୁମକୁ ଶୁଣୁଛନ୍ତି, ତୁମର ଏନର୍ଜିକୁ ଫିଲ୍ କରୁଛନ୍ତି। ଏବେ ନିଜକୁ କୁହ ମୁଁ ବ୍ଲେସ୍ଡ, ମୁଁ ଗ୍ରେଟଫୁଲ୍, ମୁଁ ସେଫ୍ ଏବଂ ସପୋର୍ଟେଡ୍। ଯଦି ଏହି ଭିଡ଼ିଓ ତୁମକୁ ଟଚ୍ କରିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖା ଧନ୍ୟବାଦ ୟୁନିଭର୍ସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନେ ଦୁଃଖୀ, ଟାୟାର୍ଡ ବା ଲୋନଲି ଫିଲ୍ କରୁଛନ୍ତି, କାରଣ ଏହି ଭିଡ଼ିଓ ତାଙ୍କର ଲାଇଫ୍ ଚେଞ୍ଜ କରିପାରେ।